ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଏ ହ୍ୟାଲୋ, ନମସ୍ତେ, ସତ୍ ଶ୍ରୀ ଅକାଲ, ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ମୁଁ ଅଛି ଏବେ ଗୋପାଳପୁରରେ। ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି ସାତଟା, ତ ଆଗକୁ ଏବେ ଗୋପାଳପୁର ମେଫେୟାର ଯାହା ବି ଅଛି ଏଇଠି ସେଇଟାକୁ ମୁଁ ଏକ୍ସପ୍ଲୋର୍ କରିବି। ଏବେ ଜଷ୍ଟ ଉଠିଲି, ଗୋପାଳପୁର ମେଫେୟାରର ସର୍ଭିସ୍ ବି ଏଠି ବହୁତ ଭଲ ଅଛି, ତ ଦେଖିପାରୁଥିବେ ରୁମ୍ଟାକୁ ଦେଖାଉଛି କେଉଁ ଟାଇପ୍ର ଅଛି। ଷ୍ଟାର୍ଟିଂ ଏଣ୍ଟ୍ରି ଅଛି, ବାଥରୁମ୍, ଲ୍ୟାପଟପ୍ ବି ପଡ଼ିଛି, ସବୁ ମସ୍ତ ପ୍ରିପେୟାର ଅଛି। ତା'ପରେ ଏଇଠି ସୋଫା ଅଛି, ଜେଲି ଆସିକି ବସିପାରିବେ। ଏଇଠି ଚେୟାର ବି ଅଛି, ଚାଲନ୍ତୁ ଦେଖିବେ। କାଲି ଆସିଲା ବି ରାତିରେ ବହୁତ ଲେଟ୍ ବି ହେଇଯାଏ, ଆଉ ନେଚୁରାଲ ଏୟାର ପାଇଁ ଦେଖିପାରୁଥିବେ ସମୁଦ୍ର। ଆଉ ଏଇଟା ଦେଖିବ ତ ବ୍ରେଟ, ଆଉ ଏଇଟା ମଡ଼ା ହେଇଯିବ ବୋଲି ପ୍ଲିଜ୍ ଦେଖ୍ନ। ଏଇଠି ସେ ଟାଇପ୍ର ଅଛି ବୋଲି ପର୍ଦ୍ଦାଟାକୁ ଦେଖିବା କାଢ଼ିକି, ସେଇ ଟାଇପ୍ର ନେଚୁରାଲ ଏୟାର ପାଇଁ ଦେଖିପାରୁଥିବେ ଭାଇଙ୍କୁ। ଗ୍ଲାସ୍ କଫି ଅଛି, ଯେମିତି ରୁହେ ରୁମ୍ ଯାକରେ ସେଇଠି ଏଠି ଅଛି। ଆଉ ଏଇଠି ପ୍ରିମିୟମ କ'ଣ ନା, ଏଇଠି କାଚର ବୋତଲ, ଏଇଠି ବିସ୍କିଟ, ଲେସ୍, କଫି, ଟି, ଯାହା ବି ନିଜେ ବନେଇ ପିଇପାରିବେ, ସ୍ପ୍ରାଇଟ୍, ଅନି ବୋତଲ। ଏଠି ବ୍ୟାଗ୍ ଫ୍ୟାଗ୍ ରଖିଦେଇଛି ମୁଁ, ଯାହା ବି ଆପଣ ରଖିପାରିବେ। ଏଇଠି ଡ୍ରେସ୍ ଯାହା ବି ଏଇଠି ଡ୍ରେସ୍ ବି ଅଛି ମୋର, ସରି ହେଇନି। ଆଉ ଏଇଠି ଲକର୍ ବି ଦେଇଛି, ଯଦି ଆପଣ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରଖିପାରିବେ। ଆଉ ଏମିତି ଅଛି କିଛି ରୁମ୍ଟା, ଏଇଠି ଗୋଟେ ମିରର ଅଛି, ମାନେ ଡ୍ରେସ୍ ପିନ୍ଧି ସାରିଲା ପରେ ଦେଖିବେ ବି କେମିତି ଦେଖାଯାଉଛନ୍ତି କ'ଣ ନାହିଁ। ଫାଇନାଲି ଏବେ ତ ଆପଣଙ୍କୁ ମୁଁ ଦେଖେଇଦେଲି ରୁମ୍ଟା କେମିତି ଅଛି କ'ଣ ଅଛି, ରୁମ୍ ବି ଠିକ୍ଠାକ୍ ଅଛି। ଆଉ ଚାଲନ୍ତୁ ଜଲ୍ଦି ଯାଇକି ବ୍ରଶ୍ଟା କରିଦେବା, ବ୍ରଶ୍ କଲା ପରେ କେମିତି ମେପ୍ୟାଟ୍ ଅଛି, ଯାହା ବି ମାନେ ମୋ ଦ୍ୱାରା ହେଉଛି ସେଇଟା ମୁଁ ଏକ୍ସପ୍ଲୋର୍ କରିଦେବି। ଆଉ ଏଠି ସୁଇମିଂ ପୁଲ୍ ବି ଅଛି, ଆଉ ଭିଡ଼ିଓରେ ଜଲ୍ଦି କାଟନ୍ତୁନି, ଆଗକୁ ଦେଖିବି ସୁଇମିଂ ପୁଲ୍ରେ ବି ସୁଇମିଂ କରିବା। ଚାଲନ୍ତୁ ଏବେ ଆଗ ବ୍ରଶ୍ଟା କରିଦେବା, ବ୍ରସ୍ ବି କରିଥିଲେ, ଜଲ୍ଦି ଜଲ୍ଦି ଯିବା ସୁଇମିଂ ପୁଲ୍କୁ, ଷ୍ଟେଡିୟମ୍। ଆଉ ଦେଖିପାରୁଥିବେ ଏବେ ରେଡ଼ି ହେଇଗଲି, ଆଉ ଚାଲନ୍ତୁ ଲେଟ୍ସ ଗୋ। ମେଫେୟାର ରୁମ୍ ଯାକ ସବୁ ଏମିତି ଦେଖିପାରୁଥିବେ, ଲିଫ୍ଟ ଯାହା ପାଖରେ ଥିଲା କାଲି ରାତିରେ ଏପଟେ ଆସିଥିଲୁ, ଏତିକି ମଜା ଲାଗିନଥିଲା, ସକାଳେ ଏତିକି ଏବେ ମଜାଟା ଲାଗୁଛି। ଏବେ ସୁଇମିଂ ପୁଲ୍କୁ ଯିବା, ପୁରା ଗୋଆ ବାଲା ଭାଇବ୍ ଆସୁଛି, ମାନେ ଭିୟୁ ବଢ଼ିଆ। ସକାଳେ ଆଉ ଟିକେ ଜଲ୍ଦି ଆସିକିନା ଏଠି ସେଥିରେ ବହୁତ ବଢ଼ିଆ ହେଇଥାନ୍ତା ଭାବୁଛି। ଏଇଠି କାଲି ରାତିରେ ଆସିଥିଲୁ, ଏତେ ବି ମଜା ଲାଗିନଥିଲା, ଏବେ ଯେତିକି ମଜା ଆସୁଛି ମାନେ ଇଣ୍ଟରେଷ୍ଟ ଆସୁଛି ମଜା ବି ଆସୁଛି। ଏଇଟା ଯେଉଁ ପାଣି ଅଛି ଜଣା ହିଁ ପନିର, ମାନେ ଫ୍ଲୋର୍ଟା କି ପାଣି ହେଉଛି, ଜଷ୍ଟ ମୁଁ ଗୋଡ଼ ଦେବା ପାଇଁ ଯାଉଥିଲି ଭଲ ବନ୍ଧି। କଳସିନା ଏମାନଙ୍କର ଚାଲିଛି ଖଟି, ପାଣି ପୁରା ଥଣ୍ଡା ହେଇଗଛି। ସବକି ନଜର ଆଁ ହର ଚିଜ ରାଜ ହେ ଅବ ହେ ଜୋ ହେ ଓ ସମା ହେ ତୁମ ରହ ସକେ ତୋ ରବ ହେ ଅବ ହେ ଜୋ ହେ ଓ ସମା ହେ ତୁମ ରହ ସକେ ଐସି ଜୀତ ଅବ ଚାହେ ଜିନ୍ଦଗି ଐସି ଜୀତ ଅବ ଚାହେ ଜିନ୍ଦଗି ହେ। ଟାଇମ୍ ଲେଫ୍ଟଟା କେମିତି ଲାଗିଲା ଏବେ କମେଣ୍ଟ ଜଣାନ୍ତୁ। ଆଉ ସୁଇମିଂ ସରିଯାଇଛି, ଏବେ ଆସିକି ଜଷ୍ଟ ରେଷ୍ଟ ସୁଇମିଂ ପରେ, ଆଉ ଭିୟୁକୁ ଏବେ ଏନ୍ଜୟ ଦେଖିପାରୁଥିବେ ରାଧାକୃଷ୍ଣ। କିଏ ନାହାନ୍ତି ଏବେ କୋଭିଡ୍ ପାଇଁ, ତେବେ କିଏ ଆସୁନାହାନ୍ତି ଟୁରିଷ୍ଟ। ସୁଇମିଂ ପରେ ଏବେ
मैं रेडी है गोटी गाता पता है कि ना एबे जीपा फिन भाई लेट्स गो एबे भाई टिफिन सल्ला पर रे किड्स बैग दो जी मैप कर को टिफिन के मुझे लगे ला डे टाइम स्विमिंग पूल कहीं भी ना पूरा खाली स्विमिंग पूल गणपति बप्पा एकदम मस्त है जी एटा किसी रूम जगह अच्छी तो भी किसी रूम वीडियो भाला देखा जाओ जी पड़िया टाइप रहा देखा जाए कि ओ सक्कार जटा मुझे खुद देखा जाए वाओ लेकिन आगो का भी कम होती अरे व्यू भाई मस्त नाइस प्लेस गोपालपुर बीच पार्ट ऑफ गोवा तो सीट जगह भी अच्छी गंगा लगा हेड बनवा भिड टू व्यू पॉइंट देखला पर बड़े आउट अच्छे जी नाइट टाइम टा भल लगे कहीं लाइटिंग है मंदिर कौन मंदिर मंदिर बनी गेट मंदिर खेल तीन जन रूम में चेक आउट तो बाय बाय गोपालपुर में फैर एंड गाड़ी हमारे पड़ोस सी फॉर्च्यूनर यही भिडर एंड ये करुच्ची आउ जल्दी जाए कमेंट रे कह कि भिडटा केमी लगेगा आउ जल्दी जल्दी लाइक शेयर एंड सब्सक्राइब करो सब्सक्राइब करले कौन ना मोर आहरी आगे को नुआ नुआ भिड आसो मो भिडटा केमी लगुच को टाइप रिड आपंक दरकार कहतु मुझे भिड जल्दी भी आने आपण मैं से जल्दी जल्दी सब्सक्राइब करूँ।